ଏହା 140 ଟଙ୍କା। କିଛି ନାହିଁ ପଡ଼େବା ଛତାର ଭରକୁ ନାଗାବେ ବ୍ୟାଟେରୀ 3ଟା ଲାଗିବ ଏଠି ଆଉ ତେବେ ଯାଇ ଲାଇଟ୍ ବେଲୁନ୍ ଚାଲିବ ନହେଲେ ନାହିଁ। ଦେଖନ୍ତୁ ଲାଇଟ୍ ବେଲୁନ୍ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲ ବ୍ୟାଟେରୀ ଲଗାଇ ତାକୁ ଟ୍ରାଏଲ୍ କରିବା। ଏଠାରେ ବ୍ୟାଟେରୀ ଲଗାଯାଇ 3ଟି ବ୍ୟାଟେରୀ ଲାଗିବ। ଲଗାଇବା ଦେଖିବା। ଏ ହେଉଛି ଆମ ଚାନା ଦୋକାନ। টেস্টিং ହେଇଗଲା ନେବ ଠିକ୍ ଅଛି ନେବ। ঠিক ଅଛି ନା ସୁରତ ଭାଇ ଭଲ ଅଛି ନା? ବେଲୁନ୍ ରେଡ଼ି ହେଇଛି ବର୍ତ୍ତମାନ। ହଁ ରେଡ଼ି ହେଇଛି ତ ହଉ। ଏ ହେଉଛି ଆମ